ପାରିବାରିକ କଳହ ଓ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କଲା। ମୃତକ ମହିଳା ଜଣକ ହେଲେ ଜୟନ୍ତୀ ପାତ୍ର। ହତ୍ୟାକାରୀ ସ୍ୱାମୀ ହେଲେ ଚନ୍ଦ୍ରମୋହନ ପାତ୍ର। ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ହତ୍ୟାକାରୀ ସ୍ୱାମୀ। ପୁଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତର ଚାକୁଆପାଳ ଗ୍ରାମରେ। ଗ୍ରାମର ଚନ୍ଦ୍ରମୋହନ ପାତ୍ର ଓ ତାଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ସ୍ତ୍ରୀ ଜୟନ୍ତୀ ପରକୀୟା ପ୍ରୀତି କରି ଆସୁଥିବା ନେଇ ଚନ୍ଦ୍ରମୋହନ ସନ୍ଦେହ କରି ଆସୁଥିଲେ। ସ୍ତ୍ରୀ ଜୟନ୍ତୀ ଦୀର୍ଘ ଦିନ ଧରି ବାହାରେ ରହି ଆସୁଥିଲା ବେଳେ ଗତ ଶନିବାର ଘରକୁ ଫେରିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଘଟଣାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମୋହନ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତୀର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ହତ୍ୟା କରି ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ରାଇବଣିଆ ପୁଲିସ ଓ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି।